ଜାଲରେ ଧରା ପଡ଼ିଲା ବିରଳ ପ୍ରଜାତିର ମାଛ। ବନ୍ୟା ଆଣିଦେଇଛି କାହାକୁ ସର୍ବନାଶ, ଆଉ କା ମୁହଁରେ ଚେନାଏ ହସ। ସବୁ ଭିତରେ ହସ ଖୁସିର ଆସର ଜମେଇଛି ଏକ ବିରଳ ମାଛ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଧୀନ ଶଙ୍କେଶ୍ୱର ଗୋପାଳପୁର ପଞ୍ଚାୟତର ବିଜିପୁର ଗ୍ରାମର ରଞ୍ଜନ କୁମାର ପୃଷ୍ଟି ପାଖ ଜୋରରେ ମାଛ ଧରିବା ପାଇଁ ଜାଲ ପକାଉଥିଲେ। ଜାଲରେ ଧରା ପଡ଼ିଲା ଏକ ବିରଳ ପ୍ରଜାତିର ମାଛ। ମାଛଟିକୁ କେହି ଚିହ୍ନି ପାରୁନଥିବା ବେଳେ ବିରଳ ବୋଲି ମନେ ହେଉଛି। ଫଟୋ